ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ଜଣେ ରିଲ୍ ହିରୋ ରୂପେ ଥିଲେ, କିନ୍ତୁ ଲକଡାଉନ୍ ସମୟରେ ସେ ବହୁତ ଜରୁରୀ ଲୋକମାନଙ୍କ ପାଇଁ ରିଏଲ୍ ହିରୋ ରୂପେ ଉଭା ହେଲେ। କାହିଁକି ନା ହଜାର ହଜାର ଶ୍ରମିକଙ୍କୁ ଏବଂ ଓଡ଼ିଆ ପ୍ରବାସୀଙ୍କୁ ଘରେ ପହଞ୍ଚାଇବାରେ ସାହାଯ୍ୟ କଲେ। କେବଳ ଏତିକି ନୁହେଁ, ଲୋକମାନଙ୍କ ଖାଇବା ପିଇବା ପାଇଁ ମଧ୍ୟ ବ୍ୟବସ୍ଥା କଲେ। ସେ ହେଉଛନ୍ତି ଓଡ଼ିଶାର ପାଗଳ ପ୍ରେମୀ ସୁପରଷ୍ଟାର ସବ୍ୟସାଚୀ ମିଶ୍ର। ସତ କଥା କହିବାକୁ ଗଲେ ସବ୍ୟ ଭାଇ କେହି MLA କିମ୍ବା MP ନୁହନ୍ତି, ତଥାପି ଭାଇ ଆମର ନିଜର ସହୃଦୟ ଦେଖାଇ ଓଡ଼ିଆ ପ୍ରବାସୀମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ନିଜର ମହାନତା ଦେଖାଇଛନ୍ତି। ଏହି ଭିଡ଼ିଓରେ ଆମେ ସବ୍ୟ ଭାଇଙ୍କର ଲାଇଫ୍ ଷ୍ଟୋରି ବିଷୟରେ ଜାଣିବା। ସୁପରଷ୍ଟାର ସବ୍ୟସାଚୀ ମିଶ୍ର 1985 ମସିହା ଅକ୍ଟୋବର ମାସ 6 ତାରିଖ ଦିନ ସମ୍ବଲପୁରର ବୁର୍ଲା ଗ୍ରାମରେ ଜନ୍ମଗ୍ରହଣ କଲେ। ତାଙ୍କ ବାପାଙ୍କ ନାଁ ସୁରେନ୍ଦ୍ର ପ୍ରସାଦ ମିଶ୍ର ଏବଂ ମାଙ୍କ ନାଁ ସୁଷମା ମିଶ୍ର। ତାଙ୍କ ବାପା ଜଣେ IAS ଅଫିସର ସହିତ ପ୍ରସିଦ୍ଧ ଲେଖକ ରୂପେ ଜଣାଶୁଣା ଏବଂ ତାଙ୍କ ମା ମଧ୍ୟ ଜଣେ କବି ଥିଲେ। ସବ୍ୟସାଚୀଙ୍କର ଏକମାତ୍ର ଭାଇ ସୌମ୍ୟକାନ୍ତ ମିଶ୍ର ଜଣେ ଟେଲିକମ ଇଞ୍ଜିନିୟର ଅଛନ୍ତି। ସବ୍ୟ ଭାଇ ମଧ୍ୟ ସିଲିକନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ବିଟେକ୍ ଡିଗ୍ରୀ ହାସଲ କରି ଇନଫୋସିସ୍ ନାମକ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରି କରିଥିଲେ, କିନ୍ତୁ ଅଭିନୟର ନିଶା ତାଙ୍କୁ ଚାକିରି ଛାଡ଼ିବାକୁ ବାଧ୍ୟ କରିଥିଲା। ସେ ଚାକିରି ଛାଡ଼ି ଓଡ଼ିଆ ଆଲବମ୍ ଜଗତରେ ପାଦ ଦେଇଥିଲେ। ତାଙ୍କର ଗୋଟିଏ ଆଲବମ୍ DD ଓଡ଼ିଆ ନ୍ୟାସନାଲ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଆମ ସବ୍ୟ ଭାଇ ପ୍ରାୟ 200ରୁ ଅଧିକ ଆଲବମରେ କାମ କରିଛନ୍ତି। ଏହିପରି ଭାବେ କାମ କରୁ କରୁ 2007ରେ ପ୍ରସିଦ୍ଧ ନିର୍ଦ୍ଦେଶକ ହର ପଟ୍ଟନାୟକ ତାଙ୍କୁ ପାଗଳ ପ୍ରେମୀ ଫିଲ୍ମରେ ହିରୋ ରୂପେ ଅଭିନୟ କରିବାର ସୁଯୋଗ ଦେଲେ ଏବଂ ଏହି ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁପର ଡୁପର ରୂପେ ବିବେଚିତ ହେଲା। ଏହିପରି ଭାବେ ତାଙ୍କୁ ଅନେକ ଫିଲ୍ମରୁ ଅଫର ଆସିଲା ଏବଂ ସେ ଓଡ଼ିଶାରେ ଚକୋଲେଟ୍ ବୟ ରୂପେ ଫେମସ୍ ହୋଇଗଲେ। ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରି ଅନେକ ଆୱାର୍ଡ଼ ଜିତିଥିଲେ। ସବ୍ୟ ଭାଇ ଜିତିଥିବା ଆୱାର୍ଡ଼ ଗୁଡ଼ିକ ହେଲା ତରଙ୍ଗ ସିନେ ଆୱାର୍ଡ଼, ଓଡ଼ିଆ ଫିଲ୍ମଫେୟାର ଆୱାର୍ଡ଼, ଓଡ଼ିଶା ଷ୍ଟେଟ୍ ଫିଲ୍ମଫେୟାର ଆୱାର୍ଡ଼, ବେଷ୍ଟ ଡ୍ରାମାବାଜା ଅଫ୍ ଦ ଇୟର ଆୱାର୍ଡ଼ ଭାବେ ଜିତିଥିଲେ। ଫିଲ୍ମ ଇଣ୍ଡଷ୍ଟ୍ରିର ହିରୋ, କମେଡ଼ିଆନ୍, ଇମୋସନାଲ ଏବଂ ରୋମାଣ୍ଟିକ ରୋଲ୍ କରି ନିଜର ନିପୁଣ ଅଭିନୟ କରିଥିବା ଆମ ସବ୍ୟ ଭାଇ ଲୋକମାନଙ୍କୁ ସାହାଯ୍ୟ କରିବାରେ ଲାଗି ପଡ଼ିଛନ୍ତି ଏବଂ ତାଙ୍କ ଦ୍ୱାରା କରାଯାଇଥିବା କାମ ସତରେ ସ୍ୱାଗତଯୋଗ୍ୟ। ବଲିଉଡ଼ର ସୋନୁ ସୁଡ୍ ଥିଲେ ଆମ ଓଡ଼ିଶାରେ ସବ୍ୟସାଚୀ। ଏହି ଦୁଇ ଜଣ ନିଜର ମହାନତା ଦେଖାଇ ସାରା ଭାରତୀୟମାନଙ୍କର ହୃଦୟ ଜିତିଛନ୍ତି। ମୋ ମତରେ ଆମ ଓଡ଼ିଶାରେ ଅନ୍ୟ ହିରୋମାନେ ନିଜକୁ ସୁପରଷ୍ଟାର ବୋଲି ମନେ କରୁଛନ୍ତି, କିନ୍ତୁ ବାସ୍ତବରେ ସୁପରଷ୍ଟାର ସେହି ହୋଇଥାନ୍ତି ଯିଏକି ବିପଦ ସମୟରେ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। ଆଶା କରୁଛି କି ସବ୍ୟ ଭାଇଙ୍କର ଏହି କାହାଣୀ ଆପଣଙ୍କୁ ଭଲ ଲାଗିଥିବ। ଆଉ ଆମେମାନେ ସବ୍ୟ ଭାଇଙ୍କ ଠାରୁ ଇନ୍ସପାୟାର ହୋଇ ଆମ ସାମର୍ଥ୍ୟ ଅନୁସାରେ ଲୋକମାନଙ୍କୁ ସାହାଯ୍ୟ କଲେ ଏ କରୋନା ଭଳି ମହାମାରୀ ସହିତ ଲଢ଼ିବାରେ ଗୁଣ୍ଡୁଚି ମୂଷା ଭଳି ଯୋଗଦାନ କରିବା ଉଚିତ। ଆଣ୍ଡ ଫାଇନାଲି ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।